ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଣାମ ଓଡ଼ିଶା, ନମୋ ନମୋ। ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୁଲି ଯେଉଁ ପ୍ରତିଭା ସବୁ ରହିଛି ସେହି ପ୍ରତିଭାମାନଙ୍କୁ ସାଉଁଟି ଲୋକଲୋଚନକୁ ଆଣିବା ଆମର ହେଉଛି ଅଭିପ୍ରାୟ। ଆମେ ସେଇଭଳି ଏକ ଯୁବ ପ୍ରତିଭା ଯିଏ ନିଜ ଜେଜେଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କଳାକୁ ଆପଣେଇ ନେଇଛନ୍ତି, ଉଚ୍ଚଶିକ୍ଷିତ ଯୁବକ ଜଣେ, ବଂଶୀବାଦନ କରିବା ଯାହାଙ୍କର ଏକ ସ୍ୱତନ୍ତ୍ର ସଉକ ଏବଂ ରୁଚି ବୋଲି ଭାବି ନେଇଛନ୍ତି, ସେହିଭଳି ଜଣେ ପ୍ରତିଭାବାନ ଯୁବକ ଏଇ ଖଇରା ମାଟିର ପୁଅ। ସିଏ ଘର ଖଇରା ମାଟିର ନନ୍ଦୁର ପଞ୍ଚାୟତର ନନ୍ଦୁର ଗାଁରେ। ଆମେ ତାଙ୍କ ଘରେ ପହଞ୍ଚିଥିଲୁ, ଆମେ ଦେଖିଛୁ ସେ ଔପଦାର ମହୋତ୍ସବ ହଉ କିମ୍ବା ଖଇରାର କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଉ, ସେ କାର୍ଯ୍ୟକ୍ରମରେ ଯିଏ ନିଜର ବଂଶୀବାଦନ ବଳରେ ଲୋକମାନଙ୍କୁ ବିମୋହିତ କରିଥାନ୍ତି, ସେହିଭଳି ଏକ ଯୁବକ ପ୍ରତିଭା। ଆମେ ତାଙ୍କ ସହିତ ମିଶିବା, ଦୁଇ ପଦ ଆଳାପ କରିବା ଏବଂ ତାଙ୍କର ପ୍ରତିଭାକୁ ସମ୍ମାନ ଜଣାଇବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ତେବେ ଆସନ୍ତୁ ଆମେ ତାଙ୍କଠୁ କିଛି କଥା ଶୁଣିବା ଏବଂ ତାଙ୍କ ସହିତ ଆମର ମଧୁର ଆଳାପ ରୂପାଥାଳିଆର। ଧନ୍ୟବାଦ। ଆପଣ ଆପଣଙ୍କ ପରିଚୟ ଟିକେ ଦେବେ। ନମସ୍କାର, ମୋ ନାଁ ହେଉଛି ଜ୍ଞାନରଞ୍ଜନ ଘଡ଼େଇ, ବାପାଙ୍କ ନାଁ ଗୌରାଙ୍ଗ ଘଡ଼ାଇ, ମାଆଙ୍କ ନାମ ଦେବେ ଘଡ଼ାଇ। ନନ୍ଦୁର ଗ୍ରାମରେ ଜନ୍ମ। ମୋ ଜେଜେବାପାଙ୍କ ନାମ ଗୌରାଙ୍ଗ ଗଜେନ୍ଦ୍ର ଘଡ଼େଇ, ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି କଳା ପ୍ରତି ଆକୃଷ୍ଟ ହୋଇଥିଲି। ସେ ପୂର୍ବରୁ ଯାତ୍ରା କଳାକାର ଥିଲେ, ବହୁତ ପାର୍ଟିରେ ମଧ୍ୟ ସେ ଯାତ୍ରା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ବଂଶାନୁଗତ କ୍ରମ ଭାବେ ତାଙ୍କରି କଳାଟି କେମିତି ବଞ୍ଚି ରହିବ ସେଥିପାଇଁ ଛୋଟବେଳେ ମୁଁ କଳା ପ୍ରତି ଆକୃଷ୍ଟ ଥିଲି। ଆଉ ଛୋଟବେଳେ ଜେଜେ ମୋତେ ତବଲା ଶିଖାଇଥିଲେ, ତାପରେ ଧୀରେ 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 ମୋର ବଂଶୀ ପ୍ରତି ଆଗ୍ରହ ବଢ଼ିଥିଲା। ଧନ୍ୟବାଦ ଜ୍ଞାନ ବାବୁ। ଆପଣ ଆପଣଙ୍କର ଆମେ ଦେଖିଛୁ ଆପଣ ଜଣେ ଯୁବ ପ୍ରତିଭା ଭାବରେ ସୁନାମ ଅର୍ଜନ କରିଛନ୍ତି, ଜଣେ ବାଦକ ବଂଶୀବାଦକ ଖାଲି ନୁହନ୍ତି, ଜଣେ ତବଲା ବାଦକ ଭାବରେ ମଧ୍ୟ ଆପଣଙ୍କ ଖ୍ୟାତି ଅଛି। ଯେଉଁ ଜେଜେଙ୍କର ଯେଉଁ ଆଦର୍ଶ ଥିଲା, ଜେଜେ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଯାତ୍ରା ଜଗତରେ ସେ ଚହଳ ସୃଷ୍ଟି କରିଥିଲେ, ଜଣେ ଯାତ୍ରାର ବିଭିନ୍ନ ଅଭିନୟ ନିଜେ ଅଭିନୟ କରିବା ସହିତ କେମିତି ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି, ଏହା ଥିଲା ତାଙ୍କର ବାପାଙ୍କୁ ଜେଜେଙ୍କର ଭୂମିକା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ସେଇ କଥାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଜ୍ଞା, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ପାଠ କେଉଁଠି ପାଠ ଛାଡ଼ିଲେ, ଖାଲି କଳା ତ ଏମିତି ହେଲା, ଆଜ୍ଞା, ପାଠ କେଉଁଠି ପାଠ କ'ଣ ପଢ଼ିଛନ୍ତି ଏବଂ ପାଠ ପଢ଼ିବାର ପରେ ଆଉ କେବେଠୁ ଏସବୁ କାର୍ଯ୍ୟକ୍ରମ ପାଇଁ ଆଗ୍ରହ ବଢ଼ିଲା କହିବେ ଟିକେ? ପିଲାବେଳରୁ ଯେତେବେଳେ ମୁଁ ପ୍ରଥମ ଦ୍ୱିତୀୟରେ ପଢ଼ିଥିଲି ସେତେବେଳୁ ମୋତେ ମୋ ଜେଜେ ତବଲା କିଣିଦେଇଥିଲେ। ମୋ ଜେଜେଙ୍କର ଜଣେ ବନ୍ଧୁ ଅଛନ୍ତି ଆମର ଗାଁରେ, ନିତ୍ୟାନନ୍ଦ ଓଝା, ତାଙ୍କରି ପାଖରୁ ମୁଁ ତବଲା ବାଦନ ଶିକ୍ଷା ଗ୍ରହଣ କରିଥିଲି। କ୍ରମଶଃ ମୁଁ ପାଠ ପଢ଼ିଛି, ଗ୍ରାଜୁଏସନ୍ ପାସ୍ କରିଛି, ବିକମ୍ କରିଛି ଖଇରା କଲେଜରେ 2017 ପାସ୍ ଆଉଟ୍। 2017 ପରେ ମୁଁ ବଂଶୀ ପ୍ରତି ଆକୃଷ୍ଟ ହୋଇଥିଲି। କଲେଜରୁ ପାସ୍ ଆଉଟ୍ ହେବା ପରେ ମୁଁ ଗୋଟେ ବଂଶୀ ଆଣି ନିଜେ ନିଜେ ବଜାଇଥିଲି। ତା'ପରେ ମୋତେ ଯିଏ ତବଲା ଶିଖାଇଥିଲେ ମୋର ଗୁରୁ, ସେ ମଧ୍ୟ ଆଗରୁ ଯାତ୍ରା ପାର୍ଟିରେ ବଂଶୀବାଦନ କରନ୍ତି, ଏବେ ତ ସେ ବୁଢ଼ା ହୋଇଗଲେଣି, ତଥାପି ସେ ମୋର ବଂଶୀବାଦନ ପ୍ରତି ଆକର୍ଷଣ ଦେଖିକି ସେ ମୋତେ ଶିକ୍ଷା ପ୍ରଦାନ କରିଥିଲେ। ପାଠପଢ଼ା ସାରିବା ପରେ ମୁଁ ଚାକିରି ପାଇଁ ମଧ୍ୟ ଖୋଜାଖୋଜି ଚାଲୁଛି, ଫର୍ମ ମଧ୍ୟ ପକାଉଛି, କିନ୍ତୁ କଳାକୁ ମୋର ନିଶା ଏବଂ ପେଶା ଏଇଟା ମାନି ନେଇଛି। ଆପଣ ଆମେ ଦେଖିଛୁ ଆଜିକାଲି କଳାକାର ଜୀବନଟିଏ ଦୁଷ୍ଟ ଜୀବନ ଯାପନ କରେ ବୋଲି କିଛି ଲୋକ ଆମେ ଶୁଣିଛି, ଆଜ୍ଞା, ତେଣୁ କଳାକୁ ଜୀବନ ଆଉ ଜୀବିକା ଭାବି ଇଏ ଆମ ଓଡ଼ିଶା ମାଟିରେ କଳାକୁ ଜୀବିକା ଭାବି କ'ଣ ତିଷ୍ଠି ହେଇପାରିବ ବୋଲି ଭାବୁଛନ୍ତି ଆପଣଙ୍କ ଧାରଣା କ'ଣ? ନିଶ୍ଚୟ ତିଷ୍ଠି ହୋଇପାରିବ। ପୂର୍ବ ସମୟରେ ସମୟ ଅଲଗା ଥିଲା, ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କୁ ଆଖଡ଼ା କାନ୍ଥଡ଼ା ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ କଳାକାରର ବହୁତ ସମ୍ମାନ ଅଛି ସମାଜରେ। ଓଡ଼ିଶା ଏକ କଳାର କ୍ଷେତ୍ର,
କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଶାର ନାମ ଆଜି ବି ଲେଖା ଅଛି ପୁରାଣ ପୋଥିରେ ମଧ୍ୟ, ଯେ ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଏବଂ ଓଡ଼ିଶା ଯୋଗୁଁ କଳା ବଞ୍ଚିଛି ଆଜି ଭାରତରେ। ବହୁତ କଳାକାର ଅଛନ୍ତି, କଳାକୁ ନିଜର ନିଶା ଭାବି ମଧ୍ୟ ବହୁତ ଆଗକୁ ଯାଇଛନ୍ତି ଏବଂ ରାଜ୍ୟର ନିଜ ମାଟିର ନାଁ ମଧ୍ୟ ଆଗକୁ ନେଇଛନ୍ତି। ମୁଁ ସେହିଭଳି ହେବା ପାଇଁ ଚାହୁଁଛି, ମୋର ମାଟିର ନାଁ, ମୋର ବଂଶର ନାଁ, ମୋର ଗ୍ରାମର ନାଁକୁ ଆଗକୁ ନେବା ପାଇଁ ଚାହୁଁଛି। ଆପଣ ଆଉ ସବୁ କ'ଣ ଉଦ୍ୟମ କରିଛନ୍ତି ଯେ କଳାକୁ ବିକଶିତ କରିବା ପାଇଁ, ଯାହା ସବୁ ଅବଶ୍ୟ ଆପଣ କ'ଣ ସବୁ ଭୂମିକା ଆଗକୁ ନେଇଛନ୍ତି, ଭାବିଛନ୍ତି କ'ଣ କରିବେ? କଲେଜ କ୍ୟାରିୟର ପରେ ଲୋକାଲ ଯେଉଁ ଆମର ମହୋତ୍ସବ କଥା କହିଲେ ଆପଣ, ଉବୁଦା ମହୋତ୍ସବ, ଭଦ୍ରକ ମହୋତ୍ସବ, ସୋର ମହୋତ୍ସବ, ବାଗୁଡ଼ି ମହୋତ୍ସବ, ପ୍ରାୟତଃ ଭଦ୍ରକ ବାଲେଶ୍ୱର ଆଗରପଡ଼ାରେ, ଭଦ୍ରକ ବାଲେଶ୍ୱର ଜିଲ୍ଲା ଏବଂ ଆଗରପଡ଼ା ପାଖାପାଖି ଯେତେ ସବୁ ବଡ଼ ବଡ଼ ମହୋତ୍ସବ ହୁଏ ସେଥିରେ ମୁଁ ଯୋଗଦାନ କରେ। ମୋତେ ପ୍ରଥମ ମହୋତ୍ସବ ଭାବରେ ମୁଁ ଔପଦାରେ ବଂଶୀବାଦନ କରିଥିଲି, ତାପରେ ଧୀରେ ଧୀରେ ଯେତେବେଳେ ଲୋକ ଜାଣିଲେ ମୋତେ ସେମାନେ ଆମନ୍ତ୍ରଣ କଲେ। ତାପରେ 2 ବର୍ଷ ବିତିଗଲାଣି, 1 ବର୍ଷ ଗଲାଣି, ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଲା, ଯୁବ ପ୍ରତିଯୋଗିତା, ଯେଉଁଥିରେ ଆମ ବଂଶୀବାଦନ ଏବଂ ସ୍ୱର ସାଧନ, ତବଲା ବାଦନ, ଏଇ ଭିତରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ଖଇରା ବ୍ଲକରେ ତ କେହି ବଂଶୀ ବାଦନ କରିବା ଲୋକ ଏବେ ନାହାନ୍ତି, ତେବେ ଖଇରାରୁ ମୁଁ ଏକମାତ୍ର ବିବେଚିତ ହୋଇଥିଲି। ଯାହା ହଉ, ବାଲେଶ୍ୱରରେ ଆମର 7 ଜଣ ଥିଲେ, ସବୁ ବ୍ଲକରୁ ଆସିଥିଲେ, ସେଥିମଧ୍ୟରୁ ମୁଁ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିଲି। ସେଠି ତ ବାଲେଶ୍ୱରରେ ରାଗ ସଙ୍ଗୀତ ଉପରେ ପ୍ରତିପାଦନ ଥିଲା, ରାଗ ସଙ୍ଗୀତ ଉପରେ କମ୍ପିଟିସନ୍ ଥିଲା। ଯେହେତୁ ମୁଁ ଯାହାଙ୍କ ପାଖରୁ ବଂଶୀ ଶିଖିଥିଲି, ସେ ବୁଢ଼ା ହୋଇଗଲେଣି ଆଉ ସେ ଠିକ୍ସେ ମୋତେ ବଜେଇକି ଦେଖାଇ ପାରୁନାହାନ୍ତି, ତେଣୁ ଯାହା ହଉ ମୁଁ ତାଙ୍କ ଦୟାରୁ ଯେତିକି ବି ଶିଖିଥିଲି ସେଥିରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିଲି। ଆଗକୁ ବଢ଼ିବା ଚେଷ୍ଟାରେ ମୁଁ କୋର୍ସ କରିବା ପାଇଁ, ଯିଏକି ଭୁବନେଶ୍ୱରରେ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ଆଗରୁ ପ୍ରିନ୍ସିପାଲ ଥିଲେ ସାର୍ ଗୁରୁ ମୋହିନୀ ମୋହନ ପଟ୍ଟନାୟକ, ତାଙ୍କ ପାଖକୁ ଯାଇଥିଲି, 2-3ଟା କ୍ଲାସ୍ କରିଛି। ତାପରେ ତ ଆମର କୋଭିଡ଼ ପୁରା ପ୍ରକୋପ ଦେଖାଇଲା ଓଡ଼ିଶାରେ, ସାର୍ଙ୍କର କ୍ଲାସ୍ ବନ୍ଦ ହୋଇଗଲା, ସେତେଦିନ ପର୍ଯ୍ୟନ୍ତ ମୁଁ ଏବେ ସାର୍ଙ୍କ ଟଚ୍ ଅପ୍ରେ ନାହିଁ। ଆଉ ଦେଖିବା, ସିଚୁଏସନ୍ ଟିକିଏ ଠିକ୍ ହେଲେ ନିଶ୍ଚୟ ତ ଆଗକୁ ବଢ଼ିବାର ଚେଷ୍ଟା ଜାରି ରହିଛି। ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଆଗକୁ ବଢ଼ିବି। ଧନ୍ୟବାଦ କଳାର ପୂଜାରୀ ଜ୍ଞାନରଞ୍ଜନ, ତାଙ୍କର ଉଦ୍ୟମ ଜାରି ରହିଛି। ଏଇ ଯେଉଁ ମହାମାରୀ କୋଭିଡ଼ରେ ଯେଉଁ ମହାମାରୀ କୋଭିଡ଼ରେ ସଂକ୍ରମିତ ହେବା ପରେ ସିଏ ବାହାରକୁ ଯିବାର ସେ ସୁଯୋଗ ପାଇନାହାନ୍ତି, ସେ ବି ଆମର ସଙ୍ଗୀତ ମହାବିଦ୍ୟାଳୟରେ ତା ସହିତ ସମ୍ପର୍କରେ ଆସିଥିଲେ ଏବଂ କିଭଳି ଭାବେ ଆଗକୁ ବଢ଼ିବେ ସେ ଉଦ୍ୟମ କରୁଥିଲା ବେଳେ କୋଭିଡ଼ ତାଙ୍କର ଗନ୍ତବ୍ୟ ପଥରେ ବାଧା ସୃଷ୍ଟି କରିଛି। ତଥାପି ତାଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ନିଶା ଅଛି, ତାକୁ ତାରି ମଧ୍ୟରେ ସେ ଆଗକୁ ବଢ଼ିବାର ଉଦ୍ୟମ ରଖିଛନ୍ତି। ଆମେ ତାଙ୍କଠୁ ଦୁଇପଦ କଥା ଶୁଣିଲୁ, ଏବେ ଆମେ ତାଙ୍କର ବଂଶୀବାଦନ ଶୁଣିବା ଏବଂ ସେ ବଂଶୀ ଶୁଣି ଆମର ଶ୍ରୋତାମାନଙ୍କୁ ବିମୋହିତ କରିବେ। ଆମେ ଦେଖିଲୁ କଳାର ପୂଜାରୀ ଜ୍ଞାନରଞ୍ଜନ ସୁନ୍ଦର ଭାବରେ ବଂଶୀ ବଜେଇ ବିମୋହିତ କରିଦେବେ ଦର୍ଶକମାନଙ୍କୁ। ଆମେ ରୂପାଥାଳା ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସେଇ ମଙ୍ଗଳମୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଜ୍ଞାନରଞ୍ଜନ ଘଡ଼େଇର ବିକାଶ ହେଉ, ତାଙ୍କର ଯେଉଁ ଇଚ୍ଛା ଅଛି ଜଣେ ତବଲା ବାଦକ ଏବଂ ବଂଶୀବାଦକ ଭାବରେ
समग्र राज्य से सुपरिचित हेबे ए आशा तांकर से स्वप्न सफल हो आशा आशा रे मरि न जाई उच्चक बढ़ंतु यही हमर जगतनाथ जगन्नाथ निकट रे प्रार्थना धन्यवाद ज्ञान बाबू आपण आम सहित मिसिले हमरो दर्शक बंधु मान को आपण कर बहुमूल्य समय दे जो वंशी वादन करले ताकु ताको निकट रे आमे आपण को निकट रे इथिपई चिरुणी एवं आमे सिद्धांत करछु रूपाथल्या जो कलाकार मान को खोजिबो एवं कलाकार मान को खोजि ताकु समर्थित करिवार जो प्रयास रखिछु आज्ञा आमे आपण को आमो अनुष्ठान तरफ समर्थना करिवार प्रतिश्रुति आज दौछि खाल प्रतिश्रुति ने निश्चित भाव ताकु कार्य रे पूर्ण करिवो एवं भगवान को निकट रे प्रार्थना करिवो आपण को चलापथ अधिक कुसुमित हो धन्यवाद आपण हम सहित सहयोग करथियो आपण को आउथरे बधे एवं साधुवाद जनाउछु नमस्कार बहुत बहुत धन्यवाद आलोचना मध्यम रे देखिलु ये एक कलाकार परिवार आमी ज्ञानंकर जो आमी जो वंशीवाद को देखुथिले ज्ञानंकर मां कलाकार भत्ता पाउचंती ब्लॉकरु से जने मध्यम कलाकार कलार पुजारिणी सी कलार अनुरागी कला को बहुत भल पांती आमी आज तांक सहित मिसीछु तांकु आमे पचारिबा दुई पद तांकर जो पु ज्ञानंकर ये जो कला चातुरी अछि कला वंशीवादन रो जो मोहनीयता अछि सेथिर से केते खुशी एवं तांकर भविष्यत इच्छा कोन अछि ज्ञानंक उपर कोन इच्छा अछि से विषय हम कहबे धन्यवाद भोनी आपन आपन परिचय दे मोना देवकी घडई आपन ज्ञानंकर मां ज्ञान जने वंशीवादक हिसाब रे दीर्घ 3 वर्षर साधन बधरे से बहु आगु को गलेनी हम आशा करछु आपन बि जने कलार पुजारिणी आपण कलाकार भत्ता पाउछंती ओडिसा सरकारकर कलाकार भत्ता पाई आपण केते खुशी अछंती एवं ज्ञान रे जो कार्यक्रम रे आपण केते खुशी अछंती आपण ए विषय कहिए पुअर कला विषय रे मु बहुत खुशी अछि आउ जदि ठाकुर पाखरे प्रार्थना करूछि आउ टिके आगु को गले आउर खुशी हेबी आपण कलाकार भत्ता पाउछंती सरकारकर कलाकार भत्ता एथिरे आपण केते खुशी अछंती हां मु बहुत खुशी अछि आपण आपणकर ससुरंकर आदर्श अनुप्राणित होईचंती आपणको ससुर जे कलाकार थिले आपण बिसे कला को बंचै रखिचंती हां आपण को कलार को दिगटा को आपण भल लागे कलार को दिग को दिग भल लागे हारमोनियम आपण जे जने हारमोनियम वादक आगे से हारमोनियम मते मो ससुर सिखै कि बहु करि गानचंती आ मु भाबु जे से ससुरंक कला को मु तो अल्प किछि सिखिछि मो पुओ जेमिति मो ससुरंक भळी कला को बंसै कि रखु धन्यवाद आमे ज्ञानंकर मां को ज्ञान को सहित मिसिलु ज्ञानंकर मां को सहित मिसिलु से कलार पुजारिणी कला को बहुत भल पांती एवं से तांकर जो से दक्षता पई तांको ओडिसा कलाकार जो अछि कलाकार भत्ता पाउचंती भणी सहित बहुत खुशी अछि देखिली ज्ञानंकर पुओंकर ए जो कला चातुर्य से अत्यंत मुग्ध एवं खुशी अछंती से आशा करछंती ज्ञानता जेजेंकर ना रखु एवं ये माटी रो ये अंचल रो ये ओडिसार विकास दिगरे तार भूमिका रहु धन्यवाद भोनी आपण आम सहित मिसिले आमको दुई पद निज कथा कहिबा सहित पुअर कथार केते खुशी अछंती कहिले धन्यवाद आगे।